ଆପଣ ଚାଷ କରୁଛନ୍ତି କି? ଚାଷ ବିଲରେ ମଧ୍ୟ ଆପଣଙ୍କର ଅନେକ କିଛି କୀଟ ମଧ୍ୟ ଲାଗୁଥିବେ ଏବଂ ରୋଗ ପୋକ ଦ୍ୱାରା ଆପଣଙ୍କ ଚାଷ ନଷ୍ଟ ହେଉଥିବ। ଚିନ୍ତା କରିବାର ଆବଶ୍ୟକ ନାହିଁ, ଏଥର ନୂଆ ପଦ୍ଧତିରେ କୀଟକୁ ଦମନ କରିବା ପାଇଁ ଆଉ ଏକ କୀଟ ମଧ୍ୟ ସରକାରଙ୍କ ପକ୍ଷରୁ ମିଳୁଛି, ଯାହାକି ଏବେ ପୁରୀ ଜିଲ୍ଲା କପିଳେଶ୍ୱରପୁରରେ ଏବେ ଚାଷୀମାନେ ତାକୁ ହିଁ ବିନିଯୋଗ କରୁଛନ୍ତି। ଆମେ କ୍ଷେତରେ ଅଛୁ, କ୍ଷେତର ଚିତ୍ର ଦେଖାଉଛୁ ଏବଂ କ୍ଷେତରେ ମଧ୍ୟ ଚାଷୀମାନେ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ସେମାନଙ୍କ କ୍ଷେତରେ ଯେଉଁ ରୋଗ ପୋକ ଲାଗୁଛି ତାକୁ ଦମନ କରିବା ପାଇଁ। ଏକ ମଧ୍ୟ ରୋଗ ପୋକର ମେଡିସିନ ନୁହେଁ ବା କୌଣସି ଏଠାରେ ମଧ୍ୟ ରୋଗ ପୋକ ପାଇଁ ଔଷଧ ବ୍ୟବହାର କରାଯାଉନି। ଏଠି ମଧ୍ୟ ଜିନିଷ ଦେଖିପାରୁଥିବେ, ଏ ହେଉଛି ଏକ ଜିନିଷ ଯାହାକି ରୋଗ ପୋକକୁ ଅର୍ଥାତ୍ ଗଣ୍ଠିମରା ପୋକ ବା ଅନେକ କିଛି ରୋଗ ପୋକକୁ ମଧ୍ୟ ଏହା ମଧ୍ୟ ଦମନ କରିବାରେ ମଧ୍ୟ ସହାୟକ ହେଉଛି। ଏ ନେଇକି ମଧ୍ୟ ପୁରୀ ଜିଲ୍ଲାର ମଧ୍ୟ ଏଗ୍ରିକଲଚର ଅଫିସର ଯିଏ ଅଛନ୍ତି ସେ ନେଇକି ମଧ୍ୟ ସୂଚନା ଦେଇଛନ୍ତି ଏବଂ ଚାଷୀମାନଙ୍କୁ ମଧ୍ୟ ଏ ନେଇକି ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଏହି କପିଳେଶ୍ୱରପୁର ଅଞ୍ଚଳରେ ମଧ୍ୟ ଚାଷୀମାନଙ୍କୁ ସଚେତନ କରାଇଛନ୍ତି। ଦେଖିପାରୁଥିବେ ମଧ୍ୟ ପତ୍ରରେ ମଧ୍ୟ ପତ୍ର ପୋଡ଼ା ରୋଗ ଧରିଛି, ମଧ୍ୟ ଏପରିକି ମଧ୍ୟ କିଛି ରୋଗ ପୋକ ମଧ୍ୟ ଲାଗିଥିବା ମଧ୍ୟ ଚିତ୍ର ସାମ୍ନା କରୁଛି। କିନ୍ତୁ ଏହି ଜାଗାରେ ଏଇ ଯୋଉ ଆପଣ ଦେଖୁଥିବେ ଗୋଟେ କାଗଜ ବା କାଗଜ ମାଧ୍ୟମରେ କିଛି ଅଣ୍ଡା ରହିଛି, ସେ ଅଣ୍ଡା ମଧ୍ୟ କିଛି ଦିନ ପରେ ବା କିଛି ଘଣ୍ଟା ପରେ ତାହା ମଧ୍ୟ ଏକ ପୋକ ସୃଷ୍ଟି ହେବ, ଯାହାକି କ୍ଷେତ ମଧ୍ୟରେ ଘୁରି ବୁଲିବ। ଅନ୍ୟ ପୋକମାନେ ଯେଉଁମାନେ କି ଧାନ ଚାଷକୁ ନଷ୍ଟ କରୁଛନ୍ତି ତାଙ୍କୁ ମଧ୍ୟ ଖାଇବା ସହ ଅଣ୍ଡା ଦାନ କରିବେ ଏ କ୍ଷେତରେ। ସିଧାସଳଖ ଆମେ ଆଲୋଚନା କରିବା, ଆଜ୍ଞା ଜାଣିବାକୁ ଚାହିଁବୁ ଆପଣଙ୍କୁ ଏ ଯୋଉ ପ୍ରୋସେସିଂଟା ଚାଷ କାମ କରୁଛନ୍ତି ଆପଣ ଏବଂ କୀଟନାଶକ ଆପଣଙ୍କ ବିଲରେ ଆଉ କୀଟନାଶକ ଔଷଧ ବ୍ୟବହାର କରୁନାହାନ୍ତି ଏବଂ କୀଟକୁ ମାରିବା ପାଇଁ ନୂଆ କୀଟ ଗୋଟା ଛଡ଼ାଯିବ ବିଲରେ, କଣ ପ୍ରୋସେସିଂ କେମିତି, କେତେ ବର୍ଷ ଲାଗି କାମ କଲେଣି, କେଉଁଠି ପ୍ରଶିକ୍ଷଣ ପାଇଛନ୍ତି ଆପଣ? ଆମେ ପ୍ରଥମ କରି ଏଇ ବର୍ଷ ଏ ବିଷୟରେ ଜାଣିଲୁ। ଜାଣିବା ପରେ ଆମର କୃଷି ବିଭାଗରେ ଯିଏ ସାର୍ ଅଛନ୍ତି ତାଙ୍କୁ ସୂଚନା ଦେବା ପରେ ସେ ଆମକୁ ଏ ଜିନିଷ ଆଣି ଏବେ ଆମ ପାଖରେ ପହଞ୍ଚାଇଛନ୍ତି। ଆମେ ଏହାକୁ 4 ଦିନ ହେଲା ବ୍ୟବହାର କରିଛୁ। କେମିତି କ'ଣ ପ୍ରୋସେସିଂ, କେମିତି କ'ଣ ବ୍ୟବହାର କରାଯିବା ପାଇଁ କୁହାଯାଇଛି? ଗୋଟିଏ କାର୍ଡ଼, ତାର ମୂଲ୍ୟ ସରକାରଙ୍କ ତରଫରୁ 35 ଟଙ୍କା ରଖାଯାଇଛି, କିନ୍ତୁ ଆମକୁ ସେ କହିଲେ ଚାଷୀ ମାଧ୍ୟମରେ ତମେ ଆଣିଲେ 5 ଟଙ୍କା ପଡ଼ିବ, ତେଣୁ ଆମ ପାଇଁ ଆମେ କିଛି 5 ଟଙ୍କା ହିସାବରେ ପଇସା ଦେବାରୁ ସେ ଆମକୁ ପ୍ରାୟ 85 କାର୍ଡ଼ ଆଣି ଦେଇଛନ୍ତି। ପ୍ରାୟ 15 ଦିନ ଯାକ ସେ କାର୍ଡ଼, ଗୋଟିଏ କାର୍ଡ଼କୁ ତିନି ଭାଗ କରାଯାଏ। ଏଇ ଟାଇପ୍ର ପାଇପ୍ 2200 ଖଣ୍ଡେ ପାଇପ୍ ଖଣ୍ଡେ ପ୍ରସ୍ତୁତ କରାଯିବ, ଏହା ଭିତରେ ସେ କାର୍ଡ଼, ଏ କାର୍ଡ଼କୁ 3 ପିସ୍ କରାଯାଇ ଗୋଟେ କାର୍ଡ଼କୁ, ୟାର ଭିତରେ ଏକ ଦିନରେ ଗୋଟିଏ ଗୋଟିଏ ଭରି କରାହେବ ଦିନକୁ, ଏଇ ଉପର ସନ୍ଧ୍ୟା ସମୟରେ ୟାର ଭିତରେ ଏମିତି 15 ଦିନ ଭରି କରାଯିବ। ଭରି କରାଦେଲେ ୟା ଦୂରରୁ ଯେଉଁ ପୋକ ବାହାରିବେ ଏମାନେ ସବୁ କ୍ଷେତ ଯାକ ବୁଲି ଅଲଗା ଆମର କ୍ଷତି କରୁଥିବା ପୋକକୁ ନଷ୍ଟ କରିବେ। ନିଶ୍ଚିତ ଭାବେ କ୍ଷତି କରୁଥିବା, କ୍ଷେତରେ କ୍ଷତି କରୁଥିବା କୀଟନାଶକକୁ ମଧ୍ୟ ଏଇ ଯୋଉଭଳି ଭାବରେ କାଗଜ ଭିତରେ ରହିଥିବା ପୋକମାନେ ମଧ୍ୟ ଘୁରି ବୁଲିବେ ଏବଂ ମଧ୍ୟ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କୀଟକୁ ମଧ୍ୟ ନଷ୍ଟ କରିବେ। ଆଜ୍ଞା କେମିତି ଆପଣ ବିଲ, କେତେ ବିଲ ଚାଷ କରନ୍ତି, ଆକୁ କେତେ ଚାଷ ବ୍ୟବହାର କରୁଛନ୍ତି? ଆଜ୍ଞା ଆମେ 4-5 ଏକର ଚାଷ କରିଛୁ, ଆଉ ଏବେ ତ 4 ଦିନ ହେଲା ଟ୍ରାଏଲ ନେଇଛୁ, ତାପରେ ଜଣାପଡ଼ିନି କ'ଣ ହେଇଛି, ଘଟଣା ଜଣାପଡ଼ିବ ଆଉ 15 ଦିନ ପରେ ଆଉ। ନିଶ୍ଚିତ ଭାବରେ ଯାହା ମାନେ ଗୋଟେ ଗାଇଡଲାଇନ ବାହାରିଛି, ଜିଲ୍ଲା କୃଷି ଅଧିକାରୀ ମଧ୍ୟ ଆମକୁ ହସ୍ତଗତ କରାଇଛନ୍ତି, ଫସଲ କିଆରୀରେ ବହୁ କୀଟନାଶକ ଫସଲ ବା କୀଟ ଫସଲ କ୍ଷତି କରିଥାନ୍ତି, କିନ୍ତୁ ତା ସହ ମଧ୍ୟ ପ୍ରକୃତରେ ଅନେକ ମିତ୍ର କୀଟ ରହିଥାନ୍ତି ଯେଉଁମାନେ କି ଶତ୍ରୁ କୀଟକୁ ମଧ୍ୟ ନାଶ କରିବାକୁ ସୁରକ୍ଷା ଦେଇଥାନ୍ତି। ପ୍ରକ୍ରିୟା ଅନୁସାରେ କୀଟ ଶତ୍ରୁ କୀଟ ମଧ୍ୟରେ ନିଜ ବଂଶ ବୃଦ୍ଧି କରି ତାକୁ ନଷ୍ଟ କରିଥାନ୍ତି, ଏଭଳି ଭାବରେ ପ୍ରୋସେସିଂ ଥାଏ। ଆପଣ ଚିତ୍ର ଦେଖୁଥିବେ ଏକ କାଠି ମାଧ୍ୟମରେ ମଧ୍ୟ ଉପରେ କିଛି ଖଞ୍ଜା ଯାଇଛି ପାଇପ୍, ଏବଂ ପାଇପ୍ ଭିତରେ ଏଇ ଯୋଉ କାଗଜ ଟିକେ ଦେଖୁଛନ୍ତି, ଏ କାଗଜକୁ ମଧ୍ୟ ତା ଭିତରେ ଭର୍ତ୍ତି କରାଯିବ ଏବଂ ଏହାକୁ ଅପରାହ୍ନ ସମୟରେ ଏହା କ୍ଷେତ ମଝିରେ ମଧ୍ୟ ରଖାଯିବ। ତାପରେ ମଧ୍ୟ ଏହା କୀଟ ମଧ୍ୟ କିଛି ଘଣ୍ଟା ପରେ ଏହା ପୋକ ଏକ ଅଣ୍ଡାରୁ ମଧ୍ୟ ଏକ କୀଟ ସୃଷ୍ଟି ହେବ, ଯାହାକି ସମ୍ପୂର୍ଣ୍ଣ ଭାବରେ ଚାଷକୁ ମଧ୍ୟ ସୁରକ୍ଷା ଦେବ ବା ଏହା ଯୋଉ ରୋଗ ପୋକ ଲାଗୁଥିବା ମାନେ ପୋକକୁ ମଧ୍ୟ ଏହା ନଷ୍ଟ କରିବାର ମଧ୍ୟ ସମ୍ଭାବନା ରହିଛି। ସିଧାସଳଖ ଆପଣ ମଧ୍ୟ ଆମେ ଆଲୋଚନା କରିବା, ଆଜ୍ଞା କିଭଳି ଭାବରେ ପ୍ରୋସେସିଂ ଅନୁସାରେ ଆପଣଙ୍କର ପଞ୍ଚାୟତରେ ଆପଣ ଜନପ୍ରତିନିଧି ଅଛନ୍ତି, ଯାହା ଆପଣଙ୍କ ପଞ୍ଚାୟତରେ ନୂଆ ଧରଣ ଚାଷ କରାଯାଉଛି, କେମିତି କ'ଣ ରହିଛି ପ୍ରୋସେସିଂ? ନା ଆମେ ପ୍ରୋସେସିଂ କ'ଣ ଆମେ ଜାଣିବାକୁ ପାଇଲୁ, ଅର୍ଗାନିକ ଚାଷକୁ ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ତେଣୁ ଏ ବିଷୟରେ ଆମେ ଆମର ଯେଉଁ କୃଷି ଅଧିକାରୀ ଅଛନ୍ତି ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ତାଙ୍କ ସହିତ ଯୋଗାଯୋଗ କଲୁ, ସେ ଆମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ସେହି ପ୍ରତିଶ୍ରୁତି ଅନୁଯାୟୀ ଆମେ ଚାଷୀମାନଙ୍କୁ ଏକାଠି କଲୁ। ଚାଷୀମାନଙ୍କୁ ଏକାଠି କରିବା ପରେ ଚାଷୀମାନେ ବି ଏକାଥରେ ଆଗ୍ରହ ପ୍ରକାଶ କଲେ ଏବଂ ଚାଷୀ ଆଗ୍ରହ ପ୍ରକାଶ କଲା ପରେ ତାଙ୍କର ଯେଉଁ ଇନ୍ଷ୍ଟ୍ରୁମେଣ୍ଟ ସେମାନେ ନେଇକରି ଆସିଲେ ଏବଂ ଆମେ ବର୍ତ୍ତମାନ ଆମ କପିଳେଶ୍ୱର ପଞ୍ଚାୟତରେ ଆମେ 20 ଏକର ଜାଗାରେ ଆମର ପ୍ରାୟ 10 ଜଣ ଚାଷୀଙ୍କ ପାଖରେ ଏଟାକୁ ପ୍ରୟୋଗ କରିଛୁ। ଏହାଟା ଯଦି ସଫଳ ହେବ ଆସ୍ତେ ଆସ୍ତେ ଆମ ଅଞ୍ଚଳରେ ଯେତେକ ଚାଷ ଜମି ଅଛି ସେ ଚାଷ ଜମିରେ ଆମେ ଅର୍ଗାନିକ ଫାର୍ମିଂ କରିବା ପାଇଁ ଗୋଟେ ପଦକ୍ଷେପ ନେବୁ।
ନିଶ୍ଚିତ ଭାବରେ ଯାହା ଚାଷୀଙ୍କର ପ୍ରତିକ୍ରିୟା ଦେଖୁଥିଲେ ବା ଜନପ୍ରତିନିଧିଙ୍କ ଯିଏ ସହଯୋଗରେ ଚାଷୀଙ୍କୁ ହାତ ବଢାଇଛନ୍ତି ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ ଯେଉଁଭଳି ଭାବରେ ଗୋଟେ ନୂତନ ଧରଣର ଏଭଳି ଭାବରେ ଚାଷ କରାଯାଉଛି, ଲୋକମାନେ ମଧ୍ୟ ଏହାପରେ କିଭଳି ଭାବରେ ଆକୃଷ୍ଟ ହେବେ, ଚାଷୀମାନେ କିଭଳି ଭାବରେ ଏପ୍ରତି ଆକୃଷ୍ଟ ହେବେ ବା ଆଉ କୀଟନାଶକ ବ୍ୟବହାର କରିବେ ନାହିଁ ଚାଷ କ୍ଷେତ୍ରରେ, ଏବଂ ଯାହା ଏହି କୀଟନାଶକର ଯେଉଁ ପ୍ରକ୍ରିୟା ରହିଛି, ଯେଉଁ କାଗଜ ମାଧ୍ୟମରେ ଅଣ୍ଡାଦାନରେ ଯେଉଁ କୀଟମାନେ ମଧ୍ୟ ଘୁରି ବୁଲିବେ, ଯେଉଁ କୀଟନାଶକକୁ ମଧ୍ୟ ସମ୍ପୂର୍ଣ୍ଣ ମାନେ ମାରିବା ପାଇଁ ଏଭଳି ଭାବରେ ମଧ୍ୟ ପ୍ରୋସେସିଂ କରାଯାଉଛି, ମଧ୍ୟ ଆଶା କରିପାରିବା ଚାଷୀମାନେ ଏହା ଉପରେ ସଚେତନ ହେବେ ଏବଂ ଯେଉଁ ଭୟଭୟ ଭାବରେ ସରକାରଙ୍କ ପକ୍ଷରୁ ବା କୃଷି ବିଭାଗ ପକ୍ଷରୁ ଏ ଯେଉଁ ସହଯୋଗ କରାଯାଉଛି ବା ଏଇ ଯେଉଁ କୀଟକୁ ମାରିବା ପାଇଁ ମଧ୍ୟ ଆଉ ଗୋଟେ କୀଟ ପ୍ରସ୍ତୁତ କରାଯାଇକି ମଧ୍ୟ କ୍ଷେତକୁ ଛଡ଼ାଯାଉଛି, ତାହା ମଧ୍ୟ ନିଶ୍ଚିତ ଭାବେ ସଫଳ ହୋଇପାରିବ ବୋଲି ଚାଷୀମାନେ ମଧ୍ୟ ଆଶାବାଦୀ ଅଛନ୍ତି। ଅପରପକ୍ଷରେ ମଧ୍ୟ ଏହା କିଭଳି ଭାବେ ଚାଷୀମାନେ ବ୍ୟବହାର କରିବେ ବା ଆଉ କୀଟନାଶକ ବ୍ୟବହାର କରିବେ ନାହିଁ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଜିଲ୍ଲା କୃଷି ଅଧିକାରୀ ମଧ୍ୟ ପରାମର୍ଶ ଦେଇଛନ୍ତି। କପିଳେଶ୍ୱରପୁରରୁ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ।